ସମସ୍ତଙ୍କ ମନରେ କେବେ ନା କେବେ ଏହି ପ୍ରଶ୍ନଟି ନିଶ୍ଚୟ ଆସିଥିବ ଯେ ପ୍ରଭୁ ଜଗନ୍ନାଥଙ୍କର ସ୍ୱରୂପ ଏତେ ଅଲଗା ଆଉ ଅନନ୍ୟ କାହିଁକି? ଆଉ ଜାଣିଛନ୍ତି, ଏହାର ଉତ୍ତର ଏମିତି ଏକ ଗୁପ୍ତ କାହାଣୀରେ ଲୁଚି ରହିଛି ଯାହା ବୋଧହୁଏ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ତେବେ ଆସନ୍ତୁ ସେହି କାହାଣୀ ଭିତରକୁ ଯିବା। ହଁ, ଏହି ପ୍ରଶ୍ନଟା ଆମ ସମସ୍ତଙ୍କ ମନକୁ ଆନ୍ଦୋଳିତ କରେ। ଆଉ ମଜା କଥା ହେଉଛି, ଏହାର ଉତ୍ତର କୌଣସି ବଡ଼ ଯୁଦ୍ଧ କିମ୍ବା ବ୍ରହ୍ମାଣ୍ଡୀୟ ଘଟଣାରେ ନାହିଁ। ନା, ଏହାର ଉତ୍ତର ଲୁଚି ରହିଛି ଏକ ବହୁତ ଅନ୍ତରଙ୍ଗ ଆଉ ଗୁପ୍ତ କଥାବାର୍ତ୍ତାରେ। ତେବେ ଆମର ଏହି କାହାଣୀ ଆରମ୍ଭ ହେଉଛି କୌଣସି ଯୁଦ୍ଧକ୍ଷେତ୍ରରୁ ନୁହେଁ, ବରଂ ଦ୍ୱାରକା କୃଷ୍ଣଙ୍କ ରାଣୀମାନଙ୍କର ବ୍ୟକ୍ତିଗତ କକ୍ଷରୁ। ସେମାନେ ମାତା ରୋହିଣୀଙ୍କୁ ଏକ ବହୁତ ହୃଦୟସ୍ପର୍ଶୀ ଅନୁରୋଧ କରିଥିଲେ। ତେବେ କ'ଣ ଥିଲା ସେ ଗୁପ୍ତ ଅନୁରୋଧ? କଥା ହେଉଛି, ରାଣୀମାନେ ବ୍ରଜରେ କୃଷ୍ଣଙ୍କର ବାଲ୍ୟଲୀଳାର ପୂରା କାହାଣୀ ଶୁଣିବାକୁ ବହୁତ ବ୍ୟାକୁଳ ଥିଲେ। କାରଣ ସେମାନେ ଏପର୍ଯ୍ୟନ୍ତ କେବଳ ଖଣ୍ଡ ଖଣ୍ଡ କରି ଶୁଣିଥିଲେ, କିନ୍ତୁ ସମ୍ପୂର୍ଣ୍ଣ କଥା ଜାଣିନଥିଲେ। ମାତା ରୋହିଣୀ ତ ରାଜି ହୋଇଗଲେ, କିନ୍ତୁ ଏଥିରେ ଗୋଟେ ସର୍ତ୍ତ ଥିଲା, ଏକ ବହୁତ ହି ଅଜବ ଆଉ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ, ଯାହାକି ଇତିହାସର ଗତିପଥକୁ ସବୁଦିନ ପାଇଁ ବଦଳାଇ ଦେବାକୁ ଯାଉଥିଲା। ତେବେ କିଏ ଥିଲେ ସେହି ନିଷିଦ୍ଧ ଅତିଥି? ପ୍ରଥମେ ବଳରାମ, କାରଣ ସେ ସମ୍ମାନନୀୟ ବଡ଼ ଦିଅର। ତାଙ୍କ ସାମ୍ନାରେ ରାଣୀମାନେ ଖୋଲାଖୋଲି ଭାବରେ ନିଜର ଭାବନା ପ୍ରକାଶ କରିପାରିବେ ନାହିଁ। ତାପରେ ସୁଭଦ୍ରା, ସେ ଏତେ ପ୍ରଶ୍ନ ପଚାରିବେ ଯେ କାହାଣୀର ମଜା ହିଁ ଚାଲିଯିବ। ଆଉ ଶେଷରେ ସ୍ୱୟଂ କୃଷ୍ଣ, ଆରେ କାହାଣୀ ତ ତାଙ୍କରି ବିଷୟରେ, ତାଙ୍କ ସାମ୍ନାରେ କେମିତି କାହାଣୀରେ ମନ ଦେବେ? କେତେ ଆଶ୍ଚର୍ଯ୍ୟ କଥା ନୁହେଁ? କାରଣଗୁଡ଼ିକ ଏତେ ମାନବୀୟ ଆଉ ସାଧାରଣ ଥିଲା। କିନ୍ତୁ ବଡ଼ ପ୍ରଶ୍ନ ଥିଲା, କୃଷ୍ଣ, ବଳରାମ ଆଉ ସୁଭଦ୍ରାଙ୍କୁ ଅନ୍ୟ କାମରେ ବ୍ୟସ୍ତ ରଖାଯିବ କେମିତି? ଖାସ୍ ଏଇଥିପାଇଁ ଚତୁର ରାଣୀ ସତ୍ୟଭାମା ଗୋଟେ ଯୋଜନା କଲେ। ଆଉ କି ଚମତ୍କାର ଯୋଜନା ଥିଲା ସେଇଟା? ପ୍ରଥମେ ଚୌପର ଖେଳର ଆୟୋଜନ କରାଯିବ। ଦ୍ୱିତୀୟରେ ଜାଣିଶୁଣି ଭୁଲ ଖେଳାଯିବ, ଯେମିତି ସେହି 3 ଜଣ ବିଶେଷଜ୍ଞଙ୍କର ନଜର ପଡ଼ିବ। ତାପରେ ସେମାନଙ୍କୁ ଖେଳ ଶିଖେଇବା ବାହାନାରେ ଖେଳରେ ସାମିଲ କରାଯିବ। ଆଉ ଯେତେବେଳେ ସେମାନେ ଖେଳରେ ମଜିଯିବେ, ରାଣୀମାନେ ଚୁପଚାପ ଖସିଯିବେ। ଆଉ ସବୁଠୁ ମଜା କଥା, ଯଦି ଖେଳ ଶେଷ ହେବାକୁ ଆସିବ, କିଏ ଜଣେ ଭୁଲରେ ପଶାପାଲିଟା ଉଲଟେଇ ଦେବ, ଯେମିତି ଖେଳ ପୁଣି ଆରମ୍ଭ ହେବ। ବାଃ, କି ବୁଦ୍ଧି! ଆଉ ଜାଣିଛନ୍ତି କ'ଣ ହେଲା? ଯୋଜନାଟି ପୂରାପୂରି ସଫଳ ହେଲା। 3 ଭାଇ ଭଉଣୀ ଖେଳରେ ଏମିତି ମଜିଗଲେ ଯେ ଶେଷରେ ସେହି ବହୁ ପ୍ରତୀକ୍ଷିତ ଗୁପ୍ତ କଥା ଆସର ଆରମ୍ଭ ହୋଇପାରିଲା। ତେବେ କଳ୍ପନା କରନ୍ତୁ, ଗୋଟିଏ ନିରୋଳା କକ୍ଷରେ ମାତା ରୋହିଣୀ କାହାଣୀ କହିବା ଆରମ୍ଭ କଲେ, ଆଉ ସାଙ୍ଗେ ସାଙ୍ଗେ ସବୁ ରାଣୀଙ୍କୁ ବ୍ରଜର ସେହି ସ୍ମୃତିଭରା ଗଳିକୁ ନେଇଗଲେ। ସେ ବର୍ଣ୍ଣନା କରୁଥିଲେ କେମିତି ଛୋଟ କୃଷ୍ଣ ମା ଯଶୋଦାଙ୍କ ଆଙ୍ଗୁଠି ଧରି ଚାଲିବା ଶିଖୁଥିଲେ, ଆଉ କେମିତି ଗୋଟେ ଛୋଟ ଦ୍ୱାରବନ୍ଧ ତାଙ୍କୁ ପାହାଡ଼ ପରି ଲାଗୁଥିଲା, ଆଉ ସେ କାନ୍ଦୁଥିଲେ। କାହାଣୀଗୁଡ଼ିକ ଏତେ ଜୀବନ୍ତ ଥିଲା ଯେ ରାଣୀମାନେ ସେଥିରେ ପୂରାପୂରି ହଜିଯାଇଥିଲେ। କେତେବେଳେ ହସୁଥିଲେ, ତ ଆଉ କେତେବେଳେ ଆଖିରୁ ଲୁହ ଧାରାଧାରା ହୋଇ ବୋହିଯାଉଥିଲା। କିନ୍ତୁ ଖେଳ ପାଖରେ 3 ଜଣଙ୍କୁ ହଠାତ୍ ସବୁକିଛି ବହୁତ ଶାନ୍ତ ଲାଗିଲା। ସେମାନେ ବୁଝିଗଲେ ଯେ ସେମାନେ ଠକି ହୋଇଯାଇଛନ୍ତି। ତେଣୁ ସେମାନେ ଖୋଜିବାକୁ ବାହାରିଲେ, ସେହି ଗୁପ୍ତ ସଭାକୁ ଠାବ କଲେ, ଆଉ କୌତୂହଳରେ ଚୁପଚାପ କକ୍ଷ ପଛପଟେ ଠିଆ ହୋଇ ସେହି କାହାଣୀ ଶୁଣିବାକୁ ଲାଗିଲେ, ଯାହା ତାଙ୍କଠୁ ଲୁଚା ଯାଇଥିଲା। ଆଉ ଯେତେବେଳେ ସେମାନେ ସେଠି ଠିଆ ହୋଇ କାହାଣୀ ଶୁଣୁଥିଲେ, ଏକ ଅବିଶ୍ୱାସନୀୟ ଅସାଧାରଣ ଘଟଣା ଘଟିବା ଆରମ୍ଭ ହେଲା। ଆଉ ଏସବୁ ଆରମ୍ଭ ହେଲା ସ୍ୱୟଂ କୃଷ୍ଣଙ୍କଠାରୁ। ଦେଖନ୍ତୁ, ବ୍ରଜର ପ୍ରିୟ ଭକ୍ତମାନଙ୍କର କାହାଣୀ ଶୁଣି ଶୁଣି କୃଷ୍ଣ ପ୍ରେମର ସର୍ବୋଚ୍ଚ ଅବସ୍ଥାରେ ପ୍ରବେଶ କଲେ। ଆଉ ଏହା କୌଣସି ସାଧାରଣ ପ୍ରେମ ନୁହେଁ, ଏହା ହେଉଛି ଦିବ୍ୟ ପ୍ରେମ। ଏକ ଆଧ୍ୟାତ୍ମିକ ଆନନ୍ଦର ଏମିତି ଏକ ଅବସ୍ଥା ଯାହା ଏତେ ଶକ୍ତିଶାଳୀ ଯେ ତାହା ଭୌତିକ ଶରୀରର ସୀମାକୁ ମଧ୍ୟ ଅତିକ୍ରମ କରିଯାଏ। ଏବେ ଆଗକୁ କ'ଣ ହେଲା ବୁଝିବା ପାଇଁ ଆମକୁ ଜାଣିବାକୁ ହେବ ଯେ ଏହି ଦିବ୍ୟ ପ୍ରେମର ବିଭିନ୍ନ ସୋପାନ ଅଛି। ଏହା ଆସକ୍ତିରୁ ଆରମ୍ଭ ହୋଇ ମିଳନ ଓ ବିରହ ଦେଇ ଗତି କରେ ଏବଂ ଶେଷରେ 10ମ ଅବସ୍ଥାରେ ପହଞ୍ଚେ। ଏଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏହି ଅବସ୍ଥାରେ ଭାବର ତୀବ୍ରତା ଏତେ ବଢ଼ିଯାଏ ଯେ ଭୌତିକ ଶରୀର ତାହାକୁ ଆଉ ସମ୍ଭାଳି ପାରେନି, ଆଉ ତରଳିବାକୁ ଲାଗେ। ତେବେ ପ୍ରଥମେ ଆସିଲା ସ୍ମୃତି। ବ୍ରଜର ସେହି କାହାଣୀଗୁଡ଼ିକ ଯେତେବେଳେ ମନକୁ ଆସିଲା, କୃଷ୍ଣଙ୍କ ହୃଦୟ ଭାବରେ ପୂରିଗଲା। ତାପରେ ଆସିଲା ଆକାଂକ୍ଷା। ନିଜ ବାଲ୍ୟକାଳର ସାଙ୍ଗମାନଙ୍କ ପାଇଁ ଏକ ଅସହାୟ ତୀବ୍ର ବ୍ୟାକୁଳତା ତାଙ୍କର ସମଗ୍ର ସତ୍ତାକୁ ଗ୍ରାସ କରିଗଲା। ସେ ଏକଦମ ଭାବ ବିହ୍ୱଳ ହୋଇପଡ଼ିଲେ। ସେହି ଭାବାବେଗ ଏତେ ଶକ୍ତିଶାଳୀ ହୋଇଗଲା ଯେ ତାଙ୍କର ଦିବ୍ୟ ଶରୀର ମଧ୍ୟ ତାହାକୁ ଆଉ ସମ୍ଭାଳି ପାରିଲା ନାହିଁ। ଆଉ ତାପରେ ସେ ତରଳିବାକୁ ଲାଗିଲେ। ତାଙ୍କର ସ୍ୱରୂପ ବଦଳିବା ଆରମ୍ଭ ହେଲା। ତାଙ୍କ ଆଖି ବଡ଼ ବଡ଼ ହୋଇଗଲା, ହାତ ପାଦ ଶରୀର ଭିତରକୁ ସଙ୍କୁଚିତ ହୋଇଗଲା। ସେହି ପ୍ରେମର ଆନନ୍ଦରେ ତାଙ୍କର ସମଗ୍ର ସତ୍ତା ତରଳିବାକୁ ଲାଗିଲା।
ଆଉ ଏହା କେବଳ କୃଷ୍ଣଙ୍କ ସହିତ ହେଉନଥିଲା, ସେହି ପ୍ରେମ ଶକ୍ତି ଥିଲା ସଂକ୍ରାମକ। ତାଙ୍କ ପାଖରେ ଠିଆ ହୋଇଥିବା ତାଙ୍କ ଭାଇ ଓ ଭଉଣୀ ମଧ୍ୟ ସେହି ସମାନ ଭାବର ପ୍ରବାହରେ ବହିଗଲେ ଏବଂ ଠିକ୍ ସେହିପରି ରୂପାନ୍ତରିତ ହେବାକୁ ଲାଗିଲେ। ଏବେ ଠିକ୍ ଯେତେବେଳେ ସେମାନେ ସମ୍ପୂର୍ଣ୍ଣ ଭାବରେ ତରଳି ଯିବାକୁ ଯାଉଥିଲେ, ସ୍ୱର୍ଗରୁ ନାରଦ ମୁନିଙ୍କୁ ଏଥିରେ ହସ୍ତକ୍ଷେପ କରିବା ପାଇଁ ପଠାଗଲା। ନାରଦ ମୁନି ସେହି କଥାକୁ ବନ୍ଦ କରାଇଲେ, ଆଉ କୃଷ୍ଣ ତାଙ୍କର ସେହି ଆଂଶିକ ବିଗଳିତ ଅବସ୍ଥାରେ ଏକ ଗଭୀର ଘୋଷଣା କଲେ। ସେ କହିଲେ, ଏହା କୌଣସି ଦୁର୍ଘଟଣା ନୁହେଁ, ଏହି ସ୍ୱରୂପ, ଏହା ଏକ ଦିବ୍ୟ ପ୍ରକଟୀକରଣ, ଏହା ଜଣେ ଭକ୍ତର ପ୍ରେମର ଶକ୍ତିର ପ୍ରମାଣ। ଆଉ ସେ ଘୋଷଣା କଲେ ଯେ ଆଗାମୀ ଯୁଗରେ ଏହି ରୂପରେ ହିଁ ତାଙ୍କୁ ପୂଜା କରାଯିବ, ଯାହାଦ୍ୱାରା ସାରା ଦୁନିଆ ପ୍ରେମର ପ୍ରକୃତ ଅର୍ଥ ବୁଝିପାରିବ। ଆଉ ଏହା ହିଁ ଆମକୁ ଏହି କାହାଣୀର ମୂଳ ଶିକ୍ଷା ପାଖକୁ ଆଣିଥାଏ, ନୁହେଁ କି? ଦେଖନ୍ତୁ, ସାଂସାରିକ ଆସକ୍ତି ବିଚ୍ଛେଦରେ କମିଯାଏ, କିନ୍ତୁ ଦିବ୍ୟ ପ୍ରେମ, ଏହା ବିଚ୍ଛେଦରେ ଆହୁରି ଶକ୍ତିଶାଳୀ ହୋଇଯାଏ। ସାଂସାରିକ ପ୍ରେମ ସ୍ୱାର୍ଥ ଉପରେ ତିଆରି, କିନ୍ତୁ ଦିବ୍ୟ ପ୍ରେମ ଆତ୍ମବିଲୟ ଆଡ଼କୁ ନେଇଯାଏ। ଏହା ଏତେ ଶକ୍ତିଶାଳୀ ଯେ ସ୍ୱୟଂ ଭଗବାନଙ୍କୁ ମଧ୍ୟ ରୂପାନ୍ତରିତ କରିଦିଏ। ଶେଷରେ ସେହି ତୀବ୍ର ପ୍ରେମ ଏବଂ ବିରହରୁ ଜନ୍ମ ନେଇଥିବା ସେହି ଅନନ୍ୟ ସ୍ୱରୂପକୁ ହିଁ ଆଜି ସାରା ବିଶ୍ୱ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ରୂପରେ ପୂଜା କରୁଛି। ଏହା ପ୍ରକୃତରେ ଦିବ୍ୟ ପ୍ରେମର ସର୍ବୋଚ୍ଚ ମୁହୂର୍ତ୍ତର ଏକ ଜୀବନ୍ତ, ଶାରୀରିକ ପ୍ରତିଛବି। ଆଉ ଏହା ଆମ ପାଇଁ ଏକ ବହୁତ ଶକ୍ତିଶାଳୀ ପ୍ରଶ୍ନ ଛାଡ଼ିଯାଏ, ନୁହେଁ କି? ଯଦି ପ୍ରେମ ସ୍ୱୟଂ ଭଗବାନଙ୍କର ସ୍ୱରୂପକୁ ବଦଳାଇ ଦେଇପାରେ, ତେବେ ଏହା ସାଧାରଣ ମଣିଷ ପାଇଁ କେତେ ରୂପାନ୍ତରକାରୀ ଶକ୍ତି ରଖିପାରେ? ଏହା ପ୍ରକୃତରେ ଆମକୁ ଭାବିବାକୁ ବାଧ୍ୟ କରେ ଯେ ଯେଉଁ ଭାବନା ବାସ୍ତବତାକୁ ବଦଳାଇବାର କ୍ଷମତା ରଖେ, ତାର ପ୍ରକୃତ ସାମର୍ଥ୍ୟ କେତେ ଅଛି।